জাহ্নবীর দেহটা ভূত মাড়ি বসিলা ভি কম্পি উঠিলা। যেতে মনকু স্থির কলে মন কোণ কিছু কথা মানে বেশি করে সে ভূতটা সবার হুয়ে দ্বিপ্রহরে নহেলে মঝি রাতে, যেতবে ঝিঙ্কারি ঝিঁ ঝিঁ করে নহেলে পেচা কুঁ কুঁ করে কান্দু থাকে। নমস্কার, শ্রুতি সাহিত্যকু আপনার স্বাগত। আজ শুনবা পিণাপাণি মহান্তিঙ্কর এক সুন্দর কল্প অলিখিত পৃষ্ঠ। তবে আসন্তু আরম্ভ করিবা অলিখিত পৃষ্ঠ। ঝরকা উপরে বসি আণ্ঠুকু অধা চাকি সে অন্যমনস্ক হয়ে বাহারকু অনাইথিলা। সামনারে এড়িকি লম্বা পড়িয়াটা যে যেতে অনাইব অনাও, খরা হেউ বর্ষা হেউ কি জহ্নরাতি হেউ, আখি মোটে পড়িয়াটে কুয়াড়ে পৌঁছি পারিব না। তেকি পুঁ খা খা লাগে সবুয়াড়, না গছলতা, না পোখরী হুড়া, না গাই বড়দর ভিড় থাকে সেটি, খালি খালি নাডিয়া, এপটে সেপটে দি চারিটা চাকুন্ডা পোস্ত গছ, তাগকু নলি নলি কিয়াবণ গহিরি, আও তাগকু মশাণী পদা। বেড়ে বেড়ে রাতে অধিয়া জুই জলিবার সে দেখিছি, ঝড় বর্ষা রাতে ডাহাণী তা পাঠি নিয়া বাহার করে ছুয়া শিখিবার সে দেখিছি। পুঁ বাবনা ভূতটা দ্বি প্রহরিয়া ঝাই খরারে সজন গছটাকে মট মট করে ভাঙ্গি দিয়ে আটু ঘর উপরে দুমদুম চালি যাবার শব্দ বি সে শুনেছি। দেহ কেতবে কাঠ হয়ে যায় তো কেতবে শিশ্রে উঠে, কাহকু ডাকে কণ কহব। ঘর ভিতরে কণিকিয়া হয়ে কাঠ সিন্ধুকটা তাকে হি হাত মারি দিনকু দশ ধর পরখি শাশু বুড়ি পড়েছি। আউ এঘরে কিয়ে সবু থিলে আখিরে কেবে জানবে কাহকু দেখিনি। রাতে পাহি সকাল হলে বারি পছর গড়িয়া বারিকি রাগে এণু তেণু শাগ কি লঙ্কা মরিচ সেপটকু চাখণ্ডে জমিরে কেবে ভেন্ডি দিটা কি বাইগণ কষিটে, ঘর মুহরে বেক উঞ্চা চৌরা তলে ছিড়া হয়ে সে লোটে পানি উপরকু পকাই দিয়ে, তুলসী গছটা পানি ন পাই মরি আসুছি। চারি মাস সংসার ভিতরে এতিকি সে দাণ্ড বারে দেখিছি, সাই পড়িশা যায়নি কি অকালে সকালে এ ঘরকু কেহি আসন্তি না, কেমিতি ভাল আসবে যে। জাহ্নবীর দেহটা ভূত মাড়ি বসিলা ভি কম্পি উঠিলা। যেতে মনকু স্থির কলে মন কোণ কিছু কথা মানে বেশি করে সে ভূতটা সবার হুয়ে দ্বিপ্রহরে নহেলে মঝি রাতে, যেতবে ঝিঙ্কারি ঝিঁ ঝিঁ করে নহেলে পেচা কুঁ কুঁ করে কান্দু থাকে। মুন্ডর খসি যাইথিবা ওড়নাটা টিকি টাণি আনি জাহ্নবী ঝরকার রেলিং ধরি ছিড়া হেলা। কালি পরে দেখা যাচ্ছি সবু, হেই সে নালি কস্ত শাড়িটা অলগুণে কণিকিয়া পড়ে অলন্ধুরে পোতি হয়ে আসলা, ঘর ঝাড়ু কলে বি কে জনে সেইটাকে সফা করে রখিদেবা মনে পড়ুনি তার, তা সেপটকু গইঁঠাল করিয়া কনাটা সেমিতি ঝুলুছি। ওহো আলো বহু, সেইঠার ছিড়া হয়ে সবুবেলে পদাকু চাহিছু কাহি বা, কেতে মনা কলিনি তো পদাকু চাহা না, কেতবে কেউ কথা, ঘরে অন্ডির ছুয়া বলে পিম্পুড়িটিয়ে না, জুপা মাই পিটা ঝরকারে মুহ দেখাইলে লোকে তাকে কদর্থ করবে লো। জাহ্নবী উত্তর দেলানি, মশিনাটা খুশারি আনি তলে পড়ি পড়িলা, বন্দ আখিরু দিধার লুহ নিকিড়ি পড়িলা তার, নিয়া লাগি বুড়ি মরুনি কি বঞ্চুনি, শোলুনি কি লো, আঙ্গুঠি গুড়াক ধক ধক হেউছি, ভণ্ডার মাংস যেমিতিকে চোবেই দেই যাউছি, বুঝিলু লো, হেলা এবে তোতে নিদ আউছি, টিকে মনে রখি থা, কাশি সঞ্জকু হাট করিবাকু পয়সা মাগিবাকু আসিলে তাকু কবিরাজঠু দ্বিপান ঔষধ আনিবাকু কহিবু, তু কথা কহিবুনি বা, মতে মনে পকিয়ে দেবু, করাট দেখিব অফিম সইলাণি কি নাই, মতে ভাল নিদ টিকি আখিকু আসন্তা, তোতে কেমিতি এতে নিদ হেউছি কিলো পোড়া মুহি। জাহ্নবী তথাপি জবাব দেলানি, নিয়ারে ঘিও ঢলা হেলে হুত হুত জলিবা কথা, হেলে সে জলি জলি যে পাউঁশ হয়ে যেলাণি, প্রতিদিন সকালে খরাবেলে কি রাতে অথরে পাখাপাখি হলে শাশু বোহর এতিকি কথা, কেবে সে হমারে কেবে চুপ রহে, আউ কেবে ঘর বারণ্ডাকু আসি কান্থকু আউছি ঢুলে পড়ে, লেখাযোখারে শাশুঙ্কর দিয়র হেবে কাশীনাথ জাহ্নবীর দাদা শ্বশুর। মুন্ডরে ওড়না দিয়ে লোটা পাণি দিয়ে চা করে দিয়ে, অতি বেশি হলে গিনারে মুঠে মোড়িয়ে কি চূড়া হুড়ুম থই দিয়ে,
କବାଟ ଆଉଛି ଶାଶୁ ସଙ୍ଗରେ ସେ କ'ଣ କଥାବାର୍ତ୍ତା ହୁଅନ୍ତି, ଜମିଜମା ହିସାବ, ଫସଲ ଆଉ ବେଉଷଣ ଭାଗ ବଣ୍ଟବଣ୍ଟି ସବୁରେ ମାମଲା ବୁଝନ୍ତି ସେ। ଘରେ ଚାଉଳ, ମୁଗ, ଚୁଡ଼ା, ମୁଢ଼ି ଅଛି କି ନାହିଁ ବୁଝି ତା ବନ୍ଦୋବସ୍ତ କରିଯାଆନ୍ତି। ହାଟରୁ ଆଳୁ, ପିଆଜ କି କିରୋସିନି, ପାନ ଗୁଆ ଆଣି ଫି ଥର ରଖିଦେଇଯାଆନ୍ତି। ମୁଣ୍ଡରେ ସବୁବେଳେ ସେ ଗାମୁଛଟା ଭିଡ଼ିଥାନ୍ତି। ଗାମୁଛାରୁ କେରାଏ ଖସିଗଲା ଭଳି ହୋଇ ଆଖି ଦୁଇଟା ଓ ନାକପୋଡ଼ା ଲୁଚି ଯାଇଥାଏ। ଜାହ୍ନବୀ ତାଙ୍କୁ ବାଟଘାଟରେ ଦେଖିଲେ ବି ଚିହ୍ନି ପାରିବନି। କ'ଣ ବା ଦରକାର ଅଛି? କାହା ସଙ୍ଗେ କଥା ନ କହିଲେ, କାହାକୁ ନ ଚିହ୍ନିଲେ, କୁଆଡ଼େ ନ କଲେ କି କେହି ନ ଆସିଲେ କେଉଁ ଜାହ୍ନବୀ ମରିଯାଉଛି ନା ବଞ୍ଚିଯାଉଛି? ବୁଢ଼ୀ ପୁଣି କାଶି ଉଠିଲା ଦୁଇଥର। କୁନ୍ଥେଇ କରି କହିଲା, ଆଲୋ ଗୋଟାଏ ପଟ ଭାଗ୍ୟ ତ, ଅନ୍ୟପଟେ ଧର୍ମ କରମ ଅର୍ଜନ ସବୁ। ନହେଲେ କ'ଣ ଧର୍ମ ନ କରିଥିଲି? ଉତ୍ସବରତ, ପୁଣ୍ୟତିଥି, ବାପାଜି, ଅତିଥି, ଅଭ୍ୟାଗତ ସବୁକିଛି ମାନିଥିଲି। କୁନା ବାପା ଜମି ପାଞ୍ଚ ଗୁଣ୍ଠ ଠାକୁରଙ୍କ ନାଁରେ ନୀତି ଆଣି ପାଇଁ ଖଞ୍ଜି ଦେଇଥିଲା। କୁନାକୁ ମାଷ୍ଟର ଦୁଇଟା ରଖି ପାଠ ପଢ଼େଇଲା। କେଉଁ ପାଞ୍ଚ ଖଣ୍ଡ ଗାଁରେ ଛୁଆଙ୍କ ପଢ଼ା ପାଇଁ କିଏ ଏମନ୍ତ ଖରଚ କରୁଛି ବା? ହଉ, ପେଟରେ ବିଦ୍ୟା ତ ଅଛି, ତାକୁ ତ ଆଉ ସରକାର, ପୋଲିସ କି ଗାଁବାଲା ଲୁଟି ନେବେ ନାହିଁ। ଦେଖିବି ଦେଖିବି, ରହ, ଯେତେ ଟଙ୍କା ଲାଗୁ ତାକୁ ମୁକୁଳେଇବି ମୁକୁଳେଇବି, ନହେଲେ ତୁ ମୋ ନାଁରେ କୁତା ପାଳିବୁ ଲୋ ପାଳିବୁ। ଜାହ୍ନବୀ ହସିବ କି କାନ୍ଦିବ ବୁଝିପାରିଲାନି। ସେ କିଛି ନ କହିଲେ ବି ବୁଢ଼ୀ ଗପି ଚାଲିଛି। ଉତ୍ତର ଦେଲେ ତ ଦିନରାତି ଅଣ୍ଟିବନି ଗପି ଗପି, ବେଳେବେଳେ ରାଗ ଲାଗେ, ବେଳେବେଳେ ହତାଶିଆ, ଅଧିକାଂଶ ସମୟ କାନ୍ଦ ଲାଗେ। ହେଇ ତ କାଲି ପରି ଦିଶୁଛି। ମାମୁଁ ହସି ହସି ଆସି ମାଇଙ୍କୁ କହିଲା, ବୁଝିଲୁ ଶୈଳ, ଜାନିଟା ଆମର କପାଳିଆ ଲୋ, ପିଲାଦିନ ବାପା ମାଆଙ୍କୁ ଖାଇଲା ସିନା, ହେଲେ ଯୁବା ବୟସକୁ ତା ଭାଗ୍ୟ ଖୋଲିଲା। ମାଇଁ ମୁହଁ ମୋଡ଼ି ଦେଇ କହିଲା, ମୋରି ଜୀବନକୁ ଝୁଣି ଖାଇଲା, ସେଇଟା କେମନ୍ତ ଭୁଲି ଯାଉଛ ମ, ବେକରେ ବାନ୍ଧି ଝିଅଟାକୁ ମୁଁ ଘାଣ୍ଟି ହେଉଛି, ଧିକ ତମ ଜମିବାଡ଼ିକି। ମାମୁଁ ବିରକ୍ତିଆ ହୋଇ କହିଲେ, ହେଲା ହେଲା ସେତିକି, ଶୁଣୁ, ଏ ପରଦିନ ଯେଉଁ ତ୍ରିନାଥ ମେଳାକୁ ଯାଇଥିଲୁ ଲୋ ଜାନିକୁ ନେଇ, ସେଇଠି ପରା ହରିପୁର ଗାଁର ଅଜାମ୍ବର ପୁଅ ଦିଗମ୍ବର ଜାନିକୁ ଦେଖି ମୁହଁରେ ପଡ଼ିଗଲା। ବୁଢ଼ା ବୁଢ଼ୀ ବି ରାଜି, ଦିଗାଟା ଦେଖିବାକୁ ଯେମିତି, ପଢ଼ା ବି ସେମିତି, କେଉଁଠି ବ୍ୟବସ୍ଥା କରି କେମିତି ଦୁଇ ପଇସା କରିବ ସେତିକୁ ହିମ୍ମତ ବି ସେତିକି। ଆଜି କଥା ଦେଇଦେଲି, ମାଇଁ କ'ଣ କହୁଥିଲା ଜାହ୍ନବୀ ଶୁଣିନଥିଲା। ତା ଆଗରେ ଖାଲି ମୁହଁ ପୋତି ବସିଥିବା ଦୁଇଟା ବୁଢ଼ା ବୁଢ଼ୀ ଆଉ ଚଉରାସିଆ ଗୋରା ତକ ତକ ନିଶୁଆ ହୋଇ ଭେଣ୍ଡା ଟୋକାଟାର ତରଙ୍ଗ ତରଙ୍ଗ ଚାହାଣି ଘୁରି ବୁଲୁଥିଲା। ମେଳାକୁ ଯାଇଥିବା ବେଳେ କେତେ ଲୋକ ଭିଡ଼ରେ ସେଇ ବାଘା ନିଶୁଆ ଲୋକଟାର ଡାହାଣିଆ ଆଖି ଦୁଇଟା ଯେମିତିକୁ ଛାନିଆ କରିଦେଇଥିଲା। ତରକାରୀ ବସେଇ ଦେଖିବାକୁ ଭୁଲି ଯାଇଥିଲା ଜାହ୍ନବୀ। ହଠାତ୍ ପୋଡ଼ା ଗନ୍ଧର ଘର କମ୍ପି ଉଠିଲା। ସାନ ଛୁଆଟାକୁ କୋଳୁ ଫୋପାଡ଼ି ଦେଇ ମାଇଁ ଉଠି ଆସି ଗୋଇଠାଏ ପକାଇଲା ଜାହ୍ନବୀକୁ, ମର ଲୋ ଛତର ଖାଇ, କଥାଟା ପଡ଼ୁ ପଡ଼ୁ ଏମିତି ଓହ୍ଲେଇ ଓହ୍ଲେଇ ହେଲୁଣି ନା, ଆଉ ହାତ ଧରିଲେ ତ ପୃଥି ରଖିବୁନି, ହାଣ୍ଡିକ ତରକାରୀ ପୋଡ଼ି ଥୋଇଲୁଟି। ସେଦିନ କାନ୍ଦି କାନ୍ଦି ଜାହ୍ନବୀ ଖାଇନଥିଲା। ବାପା ମାଆ ଏକାଦିନକେ ହଇଜାରେ ମରିଗଲେ। 10 ବର୍ଷ ଜାହ୍ନବୀକୁ ମାମୁଁ ମାଇଁ ଅଚେତ ଅବସ୍ଥାରେ ତାଙ୍କ ଘରକୁ ନେଇ ଆସିଥିଲେ। ଶୁଣିଛି ବାପାର ସବୁ ସମ୍ପତ୍ତି ମାମୁଁ ବିକ୍ରି କରିଦେଇ 7 ଦିନରେ ସବୁ ଭୁଲିଗଲା। ଜାହ୍ନବୀ ସେଦିନ 7 ବର୍ଷ ଧରି ମାଇଁର ରୋଷେଇ କରିଦେଉଛି, ଛୋଟ ଛୁଆଙ୍କ ଗୁହମୂତ କାଢ଼ୁଛି, ତଥାପି ପେଟ ପୁରେଇ ମାଇଁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଇନି। ଚିରା ଲୁକାରେ ବିରୂପ ତାର ଚାରି ଗାଁକୁ ଛିଟିକି ପଡ଼ିଥିଲା। ଗଲା ଆଇଲା ଲୋକେ ଦଣ୍ଡେ ଅଟକି ଯାଉଥିଲେ। ମାଇଁ କଥା କଥାକେ କହୁଥିଲା, ବଢ଼େଇ କୁଡ଼େଇ ଏଡ଼େ ଝିଅ କଲି, ବାଟିକ ସମ୍ପତ୍ତି ଖଇରାତ କଲି, ଆଉ କାହୁଁ ଆଣିବି ଯେ ଜାନି ଯୌତୁକ ଦେବି, ରୂପ ଦେଖି ଯଦି କିଏ ତମ୍ବା ତୁଳସୀଟେ ଉଠେଇ ନେବ ତେ ଭଗବାନ ଡାକ ଶୁଣିଲେ ବୋଲି ଜାଣିବି। ସେଇଆ ହେଲା। 7 ଦିନ ପରେ ମଙ୍ଗନ 8 ସଞ୍ଜ ବୁଢ଼େ ଜାହ୍ନବୀର ଦିଗମ୍ବର ସହିତ ହାତଗଣ୍ଠି ପଡ଼ିଗଲା। ସାଇ ସାରା ଲୋକ ବରକୁ ଦେଖି ହାଇ ହାଇ କଲେ। ସାଙ୍ଗସାଥି କାନେ କାନେ କହିଲେ, ରଜ ପରି ଚେହେରା, ଗୋଟିଏ ବୋଲି ପୁଅ, ପାଠ ସାଠ ପଢ଼ିଛି, ସହରରେ ବ୍ୟବସାୟ କରି ଘରକୁ ବୋଝ ବୋଝ ସମ୍ପତ୍ତି ଆଣୁଛି, ତହିଁରେ ହାକିମ ହୁକୁମାଙ୍କ ସଙ୍ଗେ ଭଲ ଭାବ ନେବ, ଭାଗ୍ୟରେ ଥିଲେ ଏମିତି ବର ମିଳେ। ଜାହ୍ନବୀ କିନ୍ତୁ କେଜାଣି କାହିଁକି ଖୁସି ହୋଇପାରୁନଥିଲା।
ତାପର ଦିନ ସିଲ୍କି ସୂତା ମିଶା ନାଲି ରଙ୍ଗର ଆମ୍ବ କଷି ଶାଢ଼ୀଟିଏ ପିନ୍ଧି ଗୋଡ଼ରେ ଅଳତା ହାତରେ ଶଙ୍ଖା ପାଣି ଗଛ ଲଗାଇ ସବାରିରେ ହରିପୁର ଗାଁର ମୋଡ଼ ପାଖରେ ପହଞ୍ଚିଥିଲା। ସେଠି କ'ଣ ହେଲା କେଜାଣି ଲୋକଗୁଡ଼ାକ ଧାନ୍ଧ ପଡ଼କାଇ ଏଣେ ତେଣେ ଧାଇଁଥିଲେ ବ୍ୟସ୍ତ ହେଲା ଭଳି, କିଛି ବୁଝିପାରିଲାନି ଜହ୍ନଭି। ମାଛି ଅନ୍ଧାରରେ ସବାରି ଫାଙ୍କରେ ଦିଶୁନଥିଲା ମୁହଁକୁ ମୁହଁ। ଅଧ ଘଣ୍ଟାଏ ଅଟକିଲା ପରେ ଫିର୍ ସବାରି ଉଠିଲା, ଶଙ୍ଖ ମହୁରୀ ଶବ୍ଦ ପବନରେ ଦୂରରୁ ଭାସି ଆସିଲା। ସବାରି ଫାଙ୍କ ଦେଇ ଜହ୍ନଭି ଗାଁକୁ ଅନେଇ ଲୁକାସ ଚଢ଼ୁଥିଲା। ଏଇଲେ ଚୋର ଟିପି ଟିପି ମୁଣ୍ଡ ନୁଆଁ ତାକୁ ଘରେ ପଶିବାକୁ ହେବ, ଦେହ ମୁଣ୍ଡ ଚୁଡ଼ୁବୁଡ଼ୁ ହୋଇଗଲାଣି। ସବାରି ରହିଲା ଅଟକିଗଲା ପାଲିଙ୍କି ବି, ଶଙ୍ଖ ମହୁରୀ ଓ ହୁଳହୁଳି ଶବ୍ଦରେ କାନ ଅତର ପଡ଼ିଗଲା। କିଏ ଜଣେ ଟାଣୁଆ ଖରଖରିଆ ହାତଟା ବଢ଼େଇ ତାକୁ ଝିକି ଆଣିଲା ସବାରି ଭିତରୁ। ଗୋଟାଏ ଗୋଡ଼ କାଢ଼ି ଆର ଗୋଡ଼ ଓଟାରି ଆଣିଲା ବେଳକୁ ଦେଖିଲେ ସେ ଗୁଡ଼ାଏ ନାଲି ପକଡ଼ିଆ ପୋଲିସ ଚାରିପଟରେ ଘେରିଗଲେଣି। ବାଡ଼ିଟାଏ ଧରି ଲୋକଗୁଡ଼ାଙ୍କୁ ଆଡ଼େଇ ନେଉ ସେଥିରୁ କ'ଣ କହିଲା, ଠିକ୍ ଅଛି ବୋହୁକୁ ଘରକୁ ନିଅ, ଏଇଠି ଗଇଁଠାଳ ଖୋଲି ପକାଅ, ବର କିନ୍ତୁ ଏଠୁ ଇଞ୍ଚେ ବି ଘୁଞ୍ଚିବ ନାହିଁ, ଲଗାଅ ହାତ କଡ଼ି, ହାରାମଜାଦା ମାମୁଁ ଘରକୁ ଚାଲୁ, ସେଇଠି ବୁଝାଯିବ ସବୁ। ବୁଢ଼ା ଜଣେ ବୋଧେ ଜହ୍ନଭିର ଶ୍ୱଶୁର ହେବେ କି କ'ଣ, ସେ ପୋଲିସର ଗୋଡ଼ ଦୁଇଟା ଧରି ଭୋ ଭୋ କାନ୍ଦି ଉଠି କହିଲା, ଆଜି କ ମହଲତ ଦିଅ ବାବୁ, ଖାଲି ସକାଳୁ ମୁଁ ପୁଅକୁ ନେଇ ଥାନାରେ ନିଜେ ସମର୍ପି ଦେଇ ଆସିବି, କେଡ଼େ ସରଧାରେ। ଗୋଡ଼ଟା ଛିଞ୍ଚାଳି ଦେଇ ପୋଲିସ ବାବୁ କହିଲେ, ବୁଢ଼ା ସେ ମାୟା ଆଉ ଲଗାନା ପୁଅଠାରେ, ଯେତିକି ପାପ କଲୁ କଲୁ, ଏବେ ପୁରସ୍ତମ ଯାଇ ମାଳା ଜପ କର, ତୋ ଭାଗ୍ୟ ଭଲ ବେଦିରୁ ଆମେ ଉଠେଇ ନେଇନୁ, ନହେଲେ ମଙ୍ଗୁଳା କନିଆଟା ବିଷ ଖାଇ ମରିଥାନ୍ତା। ଉଠା ଉଠା ଶୀଘ୍ର ବୋହୁକୁ, ତେଣୁ ଆମକୁ ଏଇନେ 100 ମାଇଲ ଧାଇଁବାକୁ ହେବ। ଜହ୍ନଭି କିଛି ବୁଝିଲା ପୂର୍ବରୁ, ଏମିତିକା ବନ୍ଦାପନା ହେବା ପୂର୍ବରୁ ଦିଗମ୍ବରକୁ ହାତ କଡ଼ି ପକାଇ ପୋଲିସମାନେ ବଡ଼ ଗାଡ଼ିଟାରେ ବସାଇ ପେଁ ପେଁ କରି ଚାଲିଗଲେ। ବନ୍ଦେଇବା ପାଇଁ ଆଣିଥିବା ଦୀପର ତେଲ ଶୁଖି ସଳିତା ମରିଗଲା। ଚାଉଳ ବରକୋଳି ପତ୍ର ସେମିତି ପିତ୍ତଳ ଥାଳିଆଟାରେ ପଡ଼ିଥିଲା। ଜହ୍ନଭି ଲୁହ ଲାଳରେ ଏକାକାର ହୋଇ ତଳେ ପଡ଼ିଯାଇଥିଲା। ଚଉଠି ଦିନ ପିଣ୍ଡ ପଡ଼ିଲାନି, ସପ୍ତମଙ୍ଗଳା ଦିନ ମାମୁଁ ଆସି ଜହ୍ନଭିକୁ ବୁଝାସୁଝା କରିଗଲେ। ମିଛରେ ସାଇ ଲୋକ ଦିଗମ୍ବରକୁ ଛୁରୀ କେସ୍ରେ ଜେଲ୍କୁ ପଠାଇଛନ୍ତି, ସେମାନଙ୍କୁ ଧର୍ମ ସହିବନି, ଆଉ ସେ ଯେମିତି ହେଉ ମାସ ଗୋଟାକରେ ତାକୁ ଜମିବାଡ଼ି ବିକି ମୁକୁଳେଇ ଆଣିବ, ତା'ର ପ୍ରତିଶ୍ରୁତି ଦେଇ ଚାଲିଲେ। ଗଲା ଯେ କଲା ଆଉ ଦେଖା ନାହିଁ। ଦିନ 15 ନଜଣୁ ଶ୍ୱଶୁର ଭାତ ଛଡ଼ି ଠାକୁରଙ୍କ ପାଖେ ଅଧିଆ ପଡ଼ିଲେ। ସେ ଅଧିଆ ପଡ଼ିବା ବେଳେ ହିଁ ଜୀବ ଛାଡ଼ିଗଲା। ସାଇ ମାଇପେ ଗାଁ ଲୋକେ ଜହ୍ନଭି କି ଧିକ୍କାର କଲେ, ଘରେ ପାଦ ନ ଦେଉଣୁ ସତକୁ ସତ ସବୁ ଅମଙ୍ଗଳ ଘଟିଗଲା। ଏମିତିକି ସକ୍ଷମ ମଣିଷ ଶାଶୁ ତାର ଅଣ୍ଟା ଭାଙ୍ଗି ପଡ଼ିଗଲେ, ଧରିଲେ ଉଠିବ ନ ଧରିଲେ ସେ ସିନ୍ଦୁକ କଡ଼ରେ ମୁଣ୍ଡ ଗଡ଼େଇ ପଡ଼ିଥିବ, ଅଫିମ ଟେଳା ଟେଳା ଖାଇଲେ ବି ନିଦ ତା ଆଖିକୁ ଆସୁନି। ହେଲେ କେମିତି କେଜାଣି ଏତେ ଦୁର୍ଦ୍ଦଶାରେ ବି ଜହ୍ନଭିକୁ ସେମିତି ଅପମାନ୍ୟ ଗାଳି ସୋଧା ସେ ଦେଇନି, ସତେ ଯେପରି ସେ ଏକା ତାର ସାହା। ଜହ୍ନଭି କରଲେ ଉଠେଇ ଶୋଇଲା, ଆଖି ବୁଝିଲେ ଅନ୍ଧାର, ଖୋଲିଲେ ବି ଅନ୍ଧାର। ସାଇର ନଣନ୍ଦ ଲେଖା ହେବି ଝିଅଟିଏ ବେଙ୍ଗ, ବେଳେବେଳେ ଆସୁଥିଲା, ଟିକିଏ ଦୁଃଖ ସୁଖ ହେଉଥିଲା, ଏବେକୁ ତା ବାପା ମା ଆକଟିଲାରୁ ସେ ବି ଆଉ ଆସୁନାହିଁ। ସାଇ ସାର ସମସ୍ତେ ଯେମିତି ଘରଟାକୁ ଆବାଚ୍ଛନ୍ଦ କରିଦେଲେଣି, କି ଅପକର୍ମ କରିଥିଲା ସେ ଗଲା ଜନ୍ମରେ ଯେ ଏଇ ଜନ୍ମରେ ଖାଣ୍ଟି ହୋଇ ମରିଗଲାଣି। ସେମିତି ଦିଗମ୍ବର ବି ସାଇ ଲୋକେ ତାକୁ କାହିଁକି ମିଛରେ ଜେଲ୍ ଖଟାଉଛନ୍ତି ସେଇ କଥାଟା ଜହ୍ନଭି ବୁଝିପାରୁନାହିଁ। ସେତକ ଜାଣିପାରିଲେ ତେଣିକି ଯାହା ଆଖିକୁ ଦିଶନ୍ତା ସେ କରନ୍ତା, କିଛି ନହେଲେ ଦୌଡ଼ି କୁଆଡ଼େ ପଳାନ୍ତା, ନହେଲେ ବିଷ ଖାଇ ପ୍ରାଣ ଛାଡ଼ି ଦିଅନ୍ତା। ଏମିତି ମୁହଁ ଗୁଞ୍ଜି ଦିନରାତି ପଡ଼ି ରହିବା ଠାରୁ ମରିଯିବା 1000 ଗୁଣେ ଭଲ। କେଉଁଠି ଯେମିତି ଗୋଟେ ଠକ୍ ଠକ୍ ଆବାଜ ଆସୁଛି, ବାଡ଼ି କବାଟଟା ଆଉ କ'ଣ ମେଲ କରିଦେଇଛି କି, ସେ କୁକୁରଟା ପଶିଲା ଆଉ ରକ୍ଷା ନାହିଁ। ଜହ୍ନଭି ଉଠିଗଲା, ବୁଢ଼ୀକୁ ବୋଧେ ନିଦ ଟିକିଏ ଲାଗିଯାଇଛି, ଖରା ନଇ ଆସିଲାଣି, ଚାରିଆଡ଼େ ଚାହିଁ ଦେଖିଲା କେହି ନାହିଁ, ତଥାପି ଯେମିତି ମାଡ଼ି ମାଡ଼ି ପଡ଼ୁଛି, ମୂଷା କେଉଁଠି ଟୁକ୍ ଟୁକ୍ କରି କ'ଣ କାଟୁଛି କାଟୁ, ତାର କ'ଣ ଯାଇ ଆସେ। ଜହ୍ନଭି ହାଣ୍ଡି ବାସନ ନେଇ ଗଡ଼ିଆକୁ ଚାଲିଗଲା। ଖରା ଥାଉ ଥାଉ ମାଝି ଆଣେ, ସଞ୍ଜବୁଡ଼କୁ ଗଳି ଲାଗିବ, କିଏ କେତେ ଦେଖେ ଶୁଣେ କହିବେ ସେ ସହିପାରିବନି। ବାସନ ମାଜି ସଞ୍ଜପତି ପଡ଼ୁଥିଲା ବେଳେ ବୁଢ଼ୀର ଖୁଁ ଖୁଁ କାଶ ସହ ପାଟି ଶୁଭିଲା। ଆଲୋ ଜାନି, ଆଲୋ ବୋହୁ, କାଶି ହାଟରୁ ଫେରିଲାଣି କି, ମୁଁ ତ ନାଲି ଚା କଲୁ ଲୋ, ତଣ୍ଟିରେ ଶୁଖିଯାଉଛି। ଜାନି କିଛି ନ କହି ଉଠିଗଲା ବେଳକୁ ଦେଖିଲା କାଶୀନାଥ ସେମିତି ମୁଣ୍ଡରେ ଗାମୁଛଟା ଭିଡ଼ି
ଘର ଭିତରକୁ ଆସିଲେ ଆଉ ଜାନିକୁ ଦେଖିଲା କ୍ଷଣି ଆଖି ଦୁଇଟା ପୋଛି ଦେଇ କହିଲେ, ସବୁ ଚେଷ୍ଟା ବିଫଳ ହେଲା, ପୁଅକୁ 2 ବର୍ଷ ଜେଲ୍ ହୋଇଗଲା। ସାକ୍ଷୀ ଆଉ ଓକିଲ ଖାଲି ପଇସା ଖାଇଲେ ମା, ଜମି 5 ମାଣ ବନ୍ଧକ ରଖି ଯାହା ଆଣିଥିଲି କପଡ଼ଦକଟିଏ ବି ନାହିଁ। ଭାଗ୍ୟ ଭାଗ୍ୟ ଛଡ଼ା ପଥ ନାହିଁ। ଓଢ଼ଣା ଟାଣି କାନ୍ଥକୁ ନେସି ହୋଇ ଜାହ୍ନବୀ ଛିଡ଼ା ହୋଇଥିଲା। ଓଢ଼ଣା ଭିତରେ ସଞ୍ଜବତୀ ଫୁରଫୁର ହୋଇ ଜଳୁଥିଲା। ବୁଢ଼ୀ ପାଖକୁ କାଶୀନାଥ ଯିବା କ୍ଷଣି ଜାହ୍ନବୀ ସଞ୍ଜ ଧରି ଦାଣ୍ଡ ଚଉରା ପାଖକୁ ଚାଲିଗଲା। ସଞ୍ଜୟ ଥୋଇଦେଇ ମୁଣ୍ଡିଆ ମାରିଲା ବେଳେ ତା ପାଟିରୁ କିଛି ବୋଲି ଶବ୍ଦ ବାହାରିଲା ନାହିଁ। ସେ ବାରଣ୍ଡା ଉପରକୁ ଉଠିଯାଇ ଶାଶୁର ଝରକା ପାଖରେ ଆଡ଼େଇ ଛିଡ଼ା ହେଲା। ବୁଢ଼ୀ କହୁଥିଲା, ପୁଅକୁ ନ ଆଣିଲେ ମୁଁ ଆଉ ଜୀବନ ରଖିବିନି କାଶୀ, ଯୁବା ବହୁ ଧରି ମୁଁ ପଡ଼ି ରହିଥିବି କେତେ ଦିନ, ବୋଝ ଉପରେ ନଳିତା ବିଡ଼ା। ଭାଗ୍ୟ, ତେବେ ଗୋଟାଏ କାମ କଲେ ଭଲ ହୁଅନ୍ତା ଭାଉଜ, ମୁଁ ତାକୁ ବାପ ଘର ନେଇଯିବି ବୋଲି କହି କାଲି କଲିକତା ନେଇଯାଉଛି, ଦେଖିବି ଯଦି ସାନ୍ତରା ଘର କିଛି କୂଳ କିନାରା। ବୁଢ଼ୀ ବାହୁନୀ କହି ଉଠିଲା, କେତେ ଆଶା କରିଥିଲି ସୁନ୍ଦର ବୋହୂ ହେଲେ ଟୋକାଟା ବାଟକୁ ଆସିବ, ହେଲେ ଘରେ ନ ପୋଷୁଣୁ ଚାଳ ବାଜିଲା, ଜମିଯାକ ତ ସହିଲା, ଏବେ ଜୁଆନ ଟୋକା ଟୋକିଟାକୁ ମୁଁ ପୋଷିବି କେମିତି, କ'ଣ କାଞ୍ଜି କରିବି? ତୁମେ ସେ ଟୋକାଟାକୁ ଟିକେ ବୁଝେଇଲନି କାଶି, ମୁଁ କ'ଣ ଛାଡ଼ିଛି? ଦିନ ରାତି ଆଜକୁ 2 ମାସ ହେଲା ତା ପିଛା ଧାଇଁଛି, ଜେଲ୍ରୁ ମୁକୁଳି ସେଇ ଖଟରେ 24 ଘଣ୍ଟା ବଇଛି, ତେଣେ 2 ଦୁଇଟା ମାଇକିନା ରଖିଛି, ଏଠି ଦିନେ ତ ସେଠି ଦିନେ, ଦୁଇଙ୍କର ମିଶି 5 ପିଲା, ତାଙ୍କ ପେଟ ପାଟଣା ବୁଝୁ ବୁଝୁ ତାର ବେଳ ଯାଉଛି, ଏଠିକି ଆସିବ ବୋଲି କାହିଁକି ଭଲସେ ମନ ଦେବ? ହାଇରେ କପାଳ, ମୁଁ କ'ଣ ଏତେ କଥା ଜାଣିଥିଲି? ଟୋକାଏ ବୟସ ବେଳେ ସେମିତି କରିଥାନ୍ତି, ପୁଣି ତ ବିଭା ଚୁରା ହୋଇ ଘର କରନ୍ତି, ମୋରି ଭାଗ୍ୟହୀନ। କାଶୀ ତା ବାପ ଚାଲିଗଲା, ମୁଁ ଅଣ୍ଟା ଭାଙ୍ଗି ପଡ଼ିଛି, ଛାଡ଼। ମୁଁ କୁନାକୁ କହିଲି, ବାପା ତୁ ଯେମିତି 2ଟା ପୋଷିଛୁ ସେମିତି 2ଟାକୁ ରଖ, ଯଦି ସହରକୁ ନ ଆଣିପାରିବୁ ତେବେ 2 ମାସରେ ଥରେ ଘରକୁ ଯାଇ ବୁଲିଆ। ହେଲେ ସେ ନ ଶୁଣି କହିଲା, ସେ ବାହାଘର ପାଇଁ ତ ମୁଁ ଜେଲ୍ ଖଟିଲି, କେତେ ଜିନିଷ ଘରକୁ ନେଇଛି, ପୋଲିସ ଆସିଲେ ମୁଁ ତାକୁ ହାତ କରିନି, ମାତ୍ର ସେଇଥର ତ ଘରେ ନଥିଲି, ହାତ ଗଣ୍ଠି ପକେଇଲିନି ଯେ ହାତ କଡ଼ି ପକେଇଲି, ସେ ମାଇକିନାର ମୁହଁ ଚାହିଁବି ନାହିଁ ଦାଦି, ତାକୁ ଯୁଆଡ଼େ ନାହିଁ ସେଇଟା ପଠେଇ ଦିଅ। ଶାଶୁ ଧୀର ପାଟିରେ କ'ଣ କହିଲେ କି ଜାଣି ଜାହ୍ନବୀ ଶୁଣିପାରୁନଥିଲା, ତା ଦେହ ମୁଣ୍ଡ ବରଡ଼ା ପତ୍ର ପରି ଥରୁଥିଲା। ଶେଷକୁ କାଶୀନାଥ କହିଲେ, ମୁଁ ଯାଏ, ତମେ ବୋହୂକୁ ବାପ ଡକାଇଛି ବୋଲି କହିବ, କାଲି ସଞ୍ଜବୁଡ଼ି ନେଇଯିବି, ସାଆନ୍ତରା ନିଶ୍ଚୟ ଦରଦାମ କରିବ, କେତେକୁ କହିବି କହିଲ? ମ 10ରୁ କମ୍ ନୁହେଁ, 10,000 ବାଁ ହାତରେ ଧରିବ, ଡାହାଣ ହାତରେ ବଢ଼େଇ ଦେବ। କାଶୀନାଥ ଖଡ଼ମ ମାଡ଼ି ଉଠି ଆସିବାର ଶବ୍ଦ ହେଲା କ୍ଷଣି ଜାହ୍ନବୀ ପାରି ପଛ ଆଡ଼କୁ ଚାଲିଗଲା। ସେମିତି ଲମ୍ବି ଯାଇଛି ଛାପସା ଜହ୍ନ ଆଲୁଅରେ ପଡ଼ିଆଟା, ଚକୁଣ୍ଡା ଗଛର ପତ୍ର, ମଶାଣି ଗୁଡ଼ା ଓ ଶୂନଶାନ ରାସ୍ତା, ଯେମିତିକି ଡାକୁଛି ପଛରୁ ତାକୁ, ସେମିତି ଅଣ୍ଟାରେ ଲୁଗା ଭିଡ଼ି ଜାହ୍ନବୀ ଦୌଡ଼ିବା ଆରମ୍ଭ କରିଥିଲା ସାମ୍ନା ଆଡ଼କୁ। ପଛୁଆଡ଼େ ଜହ୍ନ ଉଠୁଥିଲା ବଙ୍କେଇ କରି କେଉଁ ଗଛ ଉହାଡ଼ରୁ, ତାର ତେର୍ଛା ଲୁହ ଛିଟିକି ପଡ଼ିଥିଲା ଖାଁ ଖାଁ କରୁଥିବା ପଡ଼ିଆଟା ଉପରେ, ଚୁଲିରେ ଚା ବସିଥିବ, ବୁଢ଼ୀ ଡାକ ଛାଡ଼ୁଥିବ ରହି ରହି। ଜାହ୍ନବୀ ଦୌଡ଼ୁଥିଲା, କଣ୍ଟା ଝଣ୍ଟା ମାଡ଼ି କୋଡ଼ି ନ ମାନି ପଡ଼ିଆ ସେପଟେ ମଶାଣି ଘୋଡ଼ା, ସେପଟେ ଆଖି ପାଉନଥିବା ଘାସ ଘେରା, ମାଟିର ଶେଷ ପାଖରେ କିଏ ଅଛି କ'ଣ ଅଛି କେଜାଣି, କିଛି ତାର ମନେ ପଡ଼ୁନଥିଲା, ସେ ଖାଲି ଛିଙ୍କାନିଆ ହୋଇ ଥାଉଥିଲା, ଯେମିତି ବହୁତ ଦିନ ପରେ ସେ ସୁବିଧା ପାଇଛି ଦେଖିବ, ସେପଟେ ଆଖି ପାଉନଥିବା ପଡ଼ିଆ ସେପଟେ କ'ଣ ଅଛି କିଏ ଅଛି, ଜନ୍ମ ମରଣ ମଝି ମଝି ସେ ଜିନିଷଟା ସେଠି ଅଛି କି ନାହିଁ, ସେ କଥା ନିଜ ଆଖିରେ ଥରେ ଦେଖିନେଲେ କ୍ଷତି କ'ଣ। ଜାହ୍ନବୀ ଧାଉଁଥିଲା, ଯେତିକି ପଡ଼ିଆଟା ଲମ୍ବି ଲମ୍ବି ଯାଉଥିଲା ସେତିକି, ଆଖି ସାମ୍ନାରେ ପରସ୍ତ ପରସ୍ତ ହୋଇ ଜହ୍ନର ଆଲୁଅ ନେସି ହୋଇଯାଉଥିଲା, ତାରି ଭିତରେ ଗଛ ବୃକ୍ଷ ନଦୀନାଳ ଅରମା କଣ୍ଟା ଝଣ୍ଟା ଓ ଅମାନିଆ ଅଜଣା ପକ୍ଷୀ ମୁହୂର୍ତ୍ତକ ପାଇଁ ସ୍ଥିର ହୋଇଯାଇଥିଲେ। ଆକାଶ ପଚାରୁଥିଲା ପୃଥିବୀକୁ, ଏ କ'ଣ କଲୁଲୁ ପାଷାଣୀ, ପାତାଳ ସୁ ସୁ ଗର୍ଜନ କରି ନିରବରେ କହୁଥିଲା ପୃଥିବୀକୁ, ସମ୍ଭାଳି ପାରିବିନି ଆଉଲ ଧରିତ୍ରୀ, କେତେ ବେଳ ହେଲା ପରଖିନେ, ଶୀଘ୍ର ଶୀଘ୍ର, ନହେଲେ ମୁଁ ଫଣାଟେ କି ଧରିପାରିବିନି ତତେ ଆଉ। ପୃଥିବୀ କେତେବେଳେ ଉପରକୁ ତ କେତେବେଳେ ତଳକୁ ଛୁଇଁ ବିଡ଼ି ବିଡ଼ି ହେଉଥିଲା, ଏକଟଣା ଝିଙ୍କାରି ଛିଁ ଛିଁ ଶବ୍ଦ ପରି। ମହାକାଳର ବୁକ ଭିତରେ ଜୀବନ ମରଣ ମଝି ମଝି ପୁସ୍ତକରେ ଜାହ୍ନବୀର ଅଲିଖିତ ପୃଷ୍ଠାଟି ଦିଗ୍ବଳୟ ସେପଟେ ଫରଫର ଉଡ଼ୁଥିଲା କି ଟୁକୁରା ଟୁକୁରା ହୋଇ ଚିରି ଯାଉଥିଲା, କିଛି ବୁଝା ପଡ଼ୁନଥିଲା। ଏହା ସତ୍ତ୍ୱେ ସମସ୍ତେ ନିଜ ନିଜ କକ୍ଷରେ ଠିକ୍ ଭାବରେ ଘୁରୁଥିଲେ, ଆଉ ଜାହ୍ନବୀ ଜହ୍ନର ନିଶାରେ
ଦୁଇ ବାହୁ ବିସ୍ତାରି ଧାଉଁଥିଲା ଆଗକୁ ଆଗକୁ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଅଲିଖିତ ପୃଷ୍ଠା। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।